ମାଉସୀ ଆପଣ କେମିତି ଅଛନ୍ତି, କ'ଣ ଖାଇଛନ୍ତି, କ'ଣ ପିଇଛନ୍ତି, ଦେହ କେମିତି ଅଛି? ମୋର ବାହାଘର ହେବ, ମୁଁ ଗୋଟେ ସୁନା ଚେନ୍ ଦେବା ପାଇଁ ଚାହୁଁଛି। ଆପଣଙ୍କ ଚେନ୍ଟା ଭାରି ସୁନ୍ଦର ହେଇଛି, କେମିତି ହେଇଛି ଟିକେ ଦେଖାନ୍ତୁ ତ। ଏମିତି କହି ସିଏ ଲୁଟୁଥିଲେ ଚେନ୍, ବିଶେଷ କରି ସିନିୟର ସିଟିଜେନ୍ ମହିଳାମାନେ ଯିଏ ଥିଲେ ତାଙ୍କୁ କରୁଥିଲେ ଟାର୍ଗେଟ। ଏଇଭଳି ଏକ ଲୁଟେରାକୁ ଗିରଫ କରିଛନ୍ତି ଲିଙ୍ଗରାଜ ଥାନା ପୋଲିସ। ତେବେ କ'ଣ ଥିଲା ଅଭିଯୋଗ, କ'ଣ ଥିଲା, ସେ କେମିତି କରୁଥିଲା, ଅପରେସନ୍ ତାଙ୍କର କେମିତି ଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସେ ଅଛନ୍ତି ଏସିପି ସାର୍। ସାର୍ କ'ଣ କହିବେ, ଯେଉଁ ଲୁଟେରାକୁ ଆରେଷ୍ଟ କରିଛନ୍ତି, ଅଭିଯୋଗ କ'ଣ ଥିଲା ସାର୍? ଅଭିଯୋଗ ଥିଲା ଗତ 30 ନଭେମ୍ବର ଦିନ ଦିନବେଳେ ସେ ସିନିୟର ସିଟିଜେନ୍ ଜଣେ ମହିଳା, ତାଙ୍କ ବୟସ ପ୍ରାୟ 75ରୁ 80 ପାଖାପାଖି ହେବ, ସେ ମଧ୍ୟ ପାରାଲିସିସ୍ ପେସେଣ୍ଟ ମଧ୍ୟ, ତାଙ୍କ ପାଖକୁ ଏଇ ଆକ୍ୟୁଜ୍ ଯେ ଟୁଲୁ ଆଲିଆସ୍ ପ୍ରଶାନ୍ତ କୁମାର ଦାସ, ସେ ଏକ ନିଜ କାର୍ରେ ଆସି ତା ସହିତ ବିଶ୍ୱାସ ଭୋଜନ କଥା ହେବା ଛଳରେ ତାଠୁ ହଠାତ୍ ମହିଳା ସୁନା ଚେନ୍ ଏକଥା ବେକରୁ ଝାମ୍ପି ନେଇ ପୁଣି ସେ କାର୍ରେ ସେ ଫେରାର ହୋଇଯାଇଥିଲେ। ଏହାର 7-8 ଦିନ ପରେ ମଧ୍ୟ ସେଇ ଲିଙ୍ଗରାଜ ଥାନାରୁ ଅନ୍ୟ ଏକ ମହିଳା ସିନିୟର ସିଟିଜେନ୍ ମହିଳାଙ୍କୁ ମଧ୍ୟ ଟାର୍ଗେଟ୍ କରି ତାକୁ କଥା ହେବା ଛଳରେ ବିଶ୍ୱାସ ଭୋଜନ କରାଇ ତା ପାଖରୁ ସୁନା ଚେନ୍ ଲୁଟି ନେଇଥିଲେ। ଏବଂ ଏହା ପୂର୍ବରୁ ଅଗଷ୍ଟ ମାସରେ ମଧ୍ୟ ବରଗଡ଼ ଥାନା ଏରିଆର ଜଣକ ମହିଳା ପାଖରୁ ଏବଂ ଚନ୍ଦ୍ରଶେଖରପୁର ଥାନା ଏରିଆର ଜଣେ ମହିଳା ପାଖରୁ ମଧ୍ୟ ସମାନ ଢଙ୍ଗରେ ମହିଳାଙ୍କର ବିଶ୍ୱାସ ଭାଜନ ନେଇ କଥା ହେଇ ତା ପାଖରୁ ସୁନା ଚେନ୍ ଲୁଟି ନେଉଥିଲା। ଲୁଟେରାଙ୍କର ଏମ ହିଁ ତା'ର ସୁନା ଲୁଟ୍ କରିବା ଏବଂ ତା'ର ମହିଳାକୁ ତା'ର ଶିକାର କରାଉଥିଲା, ପର୍ଟିକୁଲାର୍ଲି ସିନିୟର ସିଟିଜେନ୍ ମହିଳା, ସେମାନଙ୍କୁ ଟାର୍ଗେଟ୍ କରିକି ଏକୁଟିଆ ଅବସ୍ଥାରେ ତା ସହିତ କଥା ହେବା ଛଳରେ ତାଠୁ ସୁନା ଚେନ୍ ତା ବେକରୁ ଛଡ଼େଇ ନେବା ତା'ର ହେଉଛି ଏମ ଏବଂ ତାକୁ ମଧ୍ୟ କାଲି ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ସେ ଯେଉଁ ମହିଳାଙ୍କ ସହିତ କଥା ହେଉଥିଲେ, ମହିଳାମାନେ ସନ୍ଦେହ କରୁନଥିଲେ ନା? ସେ ଯେହେତୁ ତା'ର କଥା କହିବାର ଟ୍ରିକ୍ସ ଟିକେ ଅଲଗା, ସେ କଥା କହିବା ଛଳରେ ତା ପାଖକୁ ଯାଇକି ତାଠୁ ସୁନା ଚେନ୍ ଏକୁଟିଆ ଅବସ୍ଥାରେ ସୁନା ଚେନ୍ ଛଡ଼େଇକିରି ସେ ପଳାଇଯାଏ। ନା ସେ ଏକୁଟିଆ, ସେ ତାର ଏମ ହେଉଛି ସେ ନିଜେ ଏକୁଟିଆ କରିବ ଏବଂ ଏକୁଟିଆ କରି ନିଜ କାର୍ରେ ସେ ଫେରାର ହୋଇଯାଉଥିଲା। ୟା ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖର ବରଗଡ଼ ଥାନାରେ ମଧ୍ୟ କେସ୍ ହେଇଛି ଏବଂ ତା ପାଖରୁ 4 ସୁନା ଚେନ୍ ମଧ୍ୟ ଜବତ କରାଯାଇଛି ଏବଂ ୟୁଜ୍ କରୁଥିବା କାର୍ ମଧ୍ୟ ଜବତ କରାଯାଇଛି। ୟାର ବ୍ୟାକ୍ଗ୍ରାଉଣ୍ଡ ସେ ପ୍ରାୟ ସେ 10th ଫେଲ୍ ହେଇଛି ଏବଂ ସେ ଗାଁରେ ମଧ୍ୟ ବିଭିନ୍ନ ପ୍ରକାର ଠକାମି କରୁଥିଲା ଏବଂ ସେ ଟାଙ୍ଗି ଏରିଆରେ ରହୁଥିଲା। ଟାଙ୍ଗିରେ ରହିକି କଟକରେ ମଧ୍ୟ କିଛିଟା ସେ ଠକାମି କାମ କରେ, ସେ ବାବଦରେ ମଧ୍ୟ ଆମର ତଦନ୍ତ ଚାଲୁଅଛି। ହଁ, ଆମର ଅନ୍ୟ କେସ୍ କିଛି ବାହାରିଲା ପରେ ତାକୁ ନିଶ୍ଚିତ ଆମେ ରିମାଣ୍ଡ ଆଣିକରି ରିକଭରି ନିମନ୍ତେ ଆମେ ଚେଷ୍ଟା କରିବୁ। ସାର୍, ଇଏ କ'ଣ ବିବାହ କରିଥିଲେ କି ସୁନା ଚେନ୍ ନେଇକି ସେ କରୁଥିଲେ କ'ଣ ସାର୍? ନା, ସେ ସୁନା ଚେନ୍ ରଖିଥିଲେ ଏବଂ ସେ ଡିସ୍ପୋଜାଲ୍ କରିନଥିଲେ, ସେ ରଖିକରି ନିଶ୍ଚିତ ତା'ର ନିଜର ଧନ ଅର୍ଜନ ଉପାୟର ଅସତ ଉପାୟରେ ଧନ ଅର୍ଜନ କମାଇବା ତା'ର ଲକ୍ଷ୍ୟ ଥିଲା। ସାର୍, କାର୍ଟା ସେ କ'ଣ ବ୍ୟବହାର କରୁଥିଲେ, ବିଶେଷ କରି ଲୁଟ୍ ସମୟରେ? ଲୁଟ୍ ସମୟରେ ସେ କାର୍ ହିଁ ୟୁଜ୍ କରେ। ସାର୍, ନେକ୍ସଟ କ'ଣ କରାଯିବ, ଲୋକମାନଙ୍କୁ କ'ଣ ସାର୍ ମେସେଜ ଦେବେ? କ'ଣ ମେସେଜ, ଆପଣ କୌଣସି ଅଜଣା ବ୍ୟକ୍ତିକୁ ହଠାତ୍ ଘରେ ପୁରାନ୍ତୁ ନାହିଁ କିମ୍ବା କୌଣସି ଅଜଣା ବ୍ୟକ୍ତି ସହିତ କଥାବାର୍ତ୍ତା ହୁଅନ୍ତୁନି। ଯଦି କଥାବାର୍ତ୍ତା ହେବେ ପାଖରେ ଜଣେ କାହାକୁ ରଖନ୍ତୁ, କୌଣସି ଏକୁଟିଆ ଅବସ୍ଥାରେ କୌଣସି ଅଜଣା ବ୍ୟକ୍ତି ସହିତ କଥା ହୁଅନ୍ତୁନି, ଆପଣ ମଧ୍ୟ ଦରକାର ପଡ଼ିଲେ ଲୁଟ୍ର ଶିକାର ହୋଇପାରିବେ। ତେଣୁ ଯଥାସମ୍ଭବ ଯତ୍ନବାନ ହେବେ ଏବଂ ଏକୁଟିଆ କୌଣସି ଜାଗାକୁ ଯାଆନ୍ତୁନି କିମ୍ବା ଏକୁଟିଆ କୌଣସି ଲୋକ ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଆପଣ ଶୁଣୁଥିଲେ ସାର୍ ଯେମିତି କହୁଥିଲେ, କୌଣସି ବିଶେଷ କରି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ସେମାନେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ କଥା ହୁଅନ୍ତୁ ନାହିଁ କିମ୍ବା ତାଙ୍କୁ ଘରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଯଦି ସେମିତି କରିବେ ସେମାନେ ବି ଲୁଟ୍ର ଶିକାର ହୋଇପାରନ୍ତି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ଆପଣଙ୍କ ଜିନିଷ, ଆପଣଙ୍କ ସୁନା ଜିନିଷ ସେଫ୍ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।